ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆନନ୍ଦ। ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଟପିକ୍ ହେଉଛି ଘନବସ୍ତୁ ବା ତ୍ରୈମାତ୍ରିକ ବସ୍ତୁ। ତ୍ରୈମାତ୍ରିକ ବସ୍ତୁ କହିବାର କାରଣ ଏହାର ତିନୋଟି ମାପ ଥାଏ, ଯଥା ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା। ଆଜି ଆମେ ବିଭିନ୍ନ ପ୍ରକାରର ଘନବସ୍ତୁ ବିଷୟରେ ଜାଣିବା, ଯେପରିକି ଆୟତଘନ, ସମଘନ, ସିଲିଣ୍ଡର, କୋନ୍ ଏବଂ ଗୋଲକ। ଯେଉଁ ଘନବସ୍ତୁର ଲମ୍ବ, ଓସାର ଓ ଉଚ୍ଚତା ଥାଏ ଓ ପ୍ରତ୍ୟେକ ପାର୍ଶ୍ୱ ଆୟତାକାର ହୋଇଥାଏ, ତାହାକୁ ଆୟତଘନ କୁହାଯାଏ। ଆମ ଚାରିପାଖରେ ଆମେ ବହୁତ ଗୁଡ଼ିଏ ଉଦାହରଣ ଦେଖିପାରିବା, ଯେପରିକି ଇଟା, ବହି, ଜ୍ୟାମିତି ବାକ୍ସ, ଆଲମିରା ଇତ୍ୟାଦି। ବର୍ତ୍ତମାନ ଦେଖିବା ସମଘନ। ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ ଥାଏ, ତାହାକୁ ସମଘନ ବୋଲି କୁହାଯାଏ, ଯେପରିକି ଲୁଡୁ ଗୋଟି, ପଜଲ୍ କ୍ୟୁବ୍ ଇତ୍ୟାଦି। ତାପରେ ଆସିଲା ସିଲିଣ୍ଡର। ଆଜିକାଲି ପ୍ରାୟ ପ୍ରତ୍ୟେକ ଲୋକଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଏ। ସେହି ଆକୃତିର ଘନବସ୍ତୁକୁ ସିଲିଣ୍ଡର ବୋଲି କୁହାଯାଏ। ଆମେ ଆହୁରି ମଧ୍ୟ ଉଦାହରଣ ଦେଖିପାରିବା, ଯେପରିକି ରୋଲ୍ ବାଡ଼ି, ବୋତଲ, କଟା ହୋଇନଥିବା ପେନସିଲ୍, ଚକୋଲେଟ୍, କୋକାକୋଲା ଟିନ୍ ଇତ୍ୟାଦି। ବର୍ତ୍ତମାନ ଦେଖିବା କୋନ୍ କାହାକୁ କୁହାଯାଏ। ଯେଉଁ ଘନବସ୍ତୁର ତଳ ବୃତ୍ତାକାର ହୋଇ ଉପରକୁ କ୍ରମଶଃ ଗୋଜିଆ ହୋଇ ଗୋଟିଏ ବିନ୍ଦୁରେ ଶେଷ ହୋଇଥାଏ, ତାହାକୁ କୋନ୍ କୁହାଯାଏ। ବିଭିନ୍ନ କୋନ୍ ଆକୃତିର ବସ୍ତୁର ଉଦାହରଣ ହେଉଛି ବର୍ଥଡେ କେକ୍, ଜୋକର ଟୋପି, କାହାଳି, ଗାଜର ଇତ୍ୟାଦି। କାଚଗୋଲି, କ୍ରିକେଟ ବଲ୍, ଫୁଟବଲ୍ ଓ ସମସ୍ତ ଗୋଲାକାର ଘନବସ୍ତୁକୁ ଗୋଲକ ବୋଲି କୁହାଯାଏ। ସେମିତି ଅନ୍ୟ କିଛି ଉଦାହରଣ ଦେଖିବା, ଗ୍ଲୋବ୍, ଫୁଟବଲ୍, ଅରେଞ୍ଜ ଏହିପରି। ସୋ ଫ୍ରେଣ୍ଡସ୍, ଆମେ ବିଭିନ୍ନ ପ୍ରକାରର ଘନବସ୍ତୁର ଆକୃତି ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିବା କେଉଁ ଘନବସ୍ତୁର କେତୋଟି ପାର୍ଶ୍ୱ ବା ତଳ ଥାଏ, କେତୋଟି ଧାର ଥାଏ ଏବଂ କାହାର କେତୋଟି ଶୀର୍ଷ ଥାଏ। ତା ସହିତ କେଉଁ ଘନବସ୍ତୁର ପାର୍ଶ୍ୱ ବା ତଳ ସମତଳ ଏବଂ କେଉଁ ଘନବସ୍ତୁର ପାର୍ଶ୍ୱ ବା ତଳ ବକ୍ରତଳ। ପ୍ରଥମେ ଦେଖିବା ଆୟତଘନ। ଏହାର ପ୍ରତ୍ୟେକ ପାର୍ଶ୍ୱ ବା ତଳ ଦେଖିଲେ ସମତଳ ପରି ଦେଖାଯିବ ଏବଂ ଏହାର ପ୍ରତ୍ୟେକ ପାର୍ଶ୍ୱ ଆୟତଘନାକାର। ଏହାର 6ଟି ପାର୍ଶ୍ୱ ରହିଛି। ଯେଉଁ ରେଖାରେ ଦୁଇଟି ତଳ ପରସ୍ପର ସହିତ ମିଶନ୍ତି, ତାହାକୁ ଗୋଟିଏ ଧାର ବୋଲି କୁହାଯାଏ। ଆୟତଘନର ଧାର ହେଉଛି 12ଟି। ତୁମେ ଯେକୌଣସି ଗୋଟିଏ ଆୟତଘନାକାର ବସ୍ତୁ ନେଇ ତା'ର ଧାର ଗଣିପାରିବ। ଯେଉଁଠାରେ ତିନୋଟି ତଳ ମିଶି ଗୋଜିଆ ହୋଇ ଗୋଟିଏ ବିନ୍ଦୁରେ ଶେଷ ହୋଇଥାଏ, ତାହାକୁ ଶୀର୍ଷ ବୋଲି କୁହାଯାଏ। ଆୟତଘନର ଶୀର୍ଷ ଗଣିଲେ ହେବ 8ଟି। ଏବେ ଆମେ ମନେ ରଖିବା, ଆୟତଘନର ପାର୍ଶ୍ୱ ବା ତଳ ହେଉଛି 6ଟି, ଧାର ହେଉଛି 12ଟି ଏବଂ ଶୀର୍ଷ ହେଉଛି 8ଟି। ଆୟତଘନ ପରି ସମଘନର ମଧ୍ୟ ପାର୍ଶ୍ୱ ବା ତଳ 6ଟି, ଧାର 12ଟି ଏବଂ ଶୀର୍ଷ 8ଟି ରହିଛି। ଏହା ସହ ଏହାର ପ୍ରତ୍ୟେକ ପାର୍ଶ୍ୱ ବା ତଳ ସମତଳ ଅଟେ। ତାପରେ ଦେଖିବା ସିଲିଣ୍ଡର। ଏହାର ଦୁଇ ପ୍ରକାର ପାର୍ଶ୍ୱ ବା ତଳ ଥାଏ, ଯଥା ଦୁଇଟି ସମତଳ ପାର୍ଶ୍ୱ ଓ ଗୋଟିଏ ବକ୍ରତଳ ପାର୍ଶ୍ୱ। ଯଦି ଗୋଟିଏ ରୁଲ୍ ବାଡ଼ି ବା ସିଲିଣ୍ଡର ନେବା, ଏହାର ଉପର ଓ ତଳ ଦୁଇଟି ସମତଳ ପାର୍ଶ୍ୱ ଏବଂ ମଝି ଅଂଶଟି ବକ୍ରତଳ ପାର୍ଶ୍ୱ ଅଟେ। ଏହାର ଦୁଇଟି ଧାର ରହିଛି ଏବଂ ଏହାର ଶୀର୍ଷ ନାହିଁ। କୋନ୍। କୋନ୍ର ମଧ୍ୟ ଦୁଇ ପ୍ରକାରର ପାର୍ଶ୍ୱ ବା ତଳ ରହିଛି। ଗୋଟିଏ ହେଉଛି ସମତଳ ପାର୍ଶ୍ୱ ଓ ଗୋଟିଏ ହେଉଛି ବକ୍ରତଳ ପାର୍ଶ୍ୱ। ଏହାର ଧାର ଗୋଟିଏ ଅଛି ଏବଂ ଶୀର୍ଷ ମଧ୍ୟ ଗୋଟିଏ ଅଛି। ଗୋଲକ। ଗୋଲକର କେବଳ ଗୋଟିଏ ପାର୍ଶ୍ୱ ଅଛି ଏବଂ ତାହା ହେଉଛି ବକ୍ରତଳ। ଏହାର ଧାର ନାହିଁ କିମ୍ବା ଶୀର୍ଷ ମଧ୍ୟ ନାହିଁ। ବର୍ତ୍ତମାନ ଆମେ ଗୋଟିଏ ଟେବୁଲ ଅଙ୍କନ କରିବା ଏବଂ ସେଥିରେ ପ୍ରତ୍ୟେକ ଘନବସ୍ତୁର ପାର୍ଶ୍ୱ ବା ତଳ, ଧାର ଏବଂ ଶୀର୍ଷ କେତୋଟି ଲେଖାଏଁ ଅଛି ଦର୍ଶାଇବା। ଆଶା କରୁଛି ଏହି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।